ଆମେ ଆସିଛୁ ଆକ୍ଚୁଆଲି ରାସ୍ତାରେ ଆସୁ ଆସୁ ପୁଅ ଶୋଇପାରିଲା। ଆକ୍ଚୁଆଲି ଆଜି ଆସିଛୁ ଆମେ ଫଟୋ ସୁଟ୍ ପାଇଁକି, ପୁଅର ଆମର ସମସ୍ତଙ୍କର ଆଜି ଫଟୋ ସୁଟ୍ ହେଉଛି, ତ ଡିରେକ୍ଟର ସାର୍ ବି ଆସୁଛନ୍ତି, ଆମେ ଆଜି ଫଟୋ ସୁଟ୍ ହେବ ଆମର, ତ ସେଥିପାଇଁକି ହିଁ ଆମେ ଆସିଛୁ। ବର୍ଷା ବି ଆସିଲାଣି ସେଥିପାଇଁକି ଆମର ଶେଡ୍ୟୁଲ୍ ଆକ୍ଚୁଆଲି 4 ବେଳେ ଥିଲା, ଟାଇମ୍ ଚେଞ୍ଜ କରିଦେଲୁ, 3 ବେଳ କଲୁ, ହେଲେ ବର୍ଷା ବି ଆସିଲାଣି, ଯେତେ ଜଲ୍ଦି କାମ ସାରିକି ଯିବୁ। ତ ସାର୍ ଯାଇଛନ୍ତି ଟିକେଟ୍ କରିବା ପାଇଁକି, ଆମେ ଏଇଠି ଛିଡ଼ା ହେଇଛୁ, ଆସିଲେ ଆଉ ଡିରେକ୍ଟର ସାର୍ ବି ଆସିଗଲେଣି, ଆମେ ଯିବୁ ଏବେ ଫଟୋ ସୁଟ୍ କରିବୁ। ପୋଜ୍ ଦେବାରେ କହିଦେଇଥିବ, ଆରେ ବା ମାଉସୀ ଧରିକି ଆଇଛନ୍ତି କ୍ୟାପ୍ ଆଉ। ଆଚ୍ଛା ଆଉ ବଢ଼ିଆ, ହଁ ସିଏ ତାକୁ ସ୍ମାଇଲ୍ କରୁଛି ଦେଖ। ମୋ ପୁଅର ଆଖି ଖାଲି ସେ ଉପରେ, ଯେମିତି ଥିଲା ସେମିତି ହିଁ ଅଛି। ଧନ ମାମା ସ୍ଲାଇଡ଼ରେ ଗଲେଣି ଭାରି ଝୁଲିବାକୁ, ହେଇଗଲା ହେଲା ଆଉ। ମାମା ଝୁଲିକି ପଳେଇ ଆଇଲେଣି, ବାପା ବି ଯିବା କଥା। ଗୋଡ଼ଟା ରହିଯାଇଛି ଦୁଷ୍ଟଟା, ଖାଲି ଏମିତି ହଉଛନ୍ତି। ଧୀରେ ସେ ହଁ ଭାବିଲେ ସେ ମାମା ଯେମିତି କରୁଛି ସେ ସେମିତି ମୁଣ୍ଡଟା କରୁଛି, ହେଇବା ଆସିଲେଣି ଆଦର୍ଶ ଗୋଟେ ଅଛି ସେଠିବ। ଫଟୋ ସୁଟ୍ ହେଇଗଲା, ଅବିକା ବାହାରିଲୁ ଆମେ ଘରକୁ, ମେରିଟାଇମ୍ ମ୍ୟୁଜିୟମ୍ରୁ ବାହାରିଲୁ। ଏଇଟା ମ୍ୟୁଜିୟମ୍ଟା ଦେଖିପାରୁଥିବେ, ମେରିଟାଇମ୍ ମ୍ୟୁଜିୟମ୍ ଆମ କଟକର ପୁରା ଫେମସ୍ ଗୋଟେ ଟୁରିଷ୍ଟ ପ୍ଲେସ୍ ଆସୁଛି। ଚିନ୍ମୟୀ ଚାଲି ଚାଲିକା ମୋ ସାଙ୍ଗ, ଆମେ ପୁରା ଫଟୋ ଫଟୋ ସୁଟ୍ କରିସାରିଲୁ, ଅବି ଟିକେ କ'ଣ ଖାନାପିନା ଟାଇମ୍, କ'ଣ ଖାଇବା କହିଲୁ, ଖାଲି ଗୁପ୍ଚୁପ୍ ଦେଖିଲେ କ'ଣ କଲେ ଆଉ।
Thank you.